ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପିଲାମାନେ, ଆପଣଙ୍କ ଯେଉଁ ରହିଲା ସାମ୍ସ ଓଡ଼ିଶାରେ ଯେଉଁଠି କଲେଜ ପ୍ଲସ୍ ଟୁର ଆପ୍ଲାଏ ଡେଟ୍, ଆପଣମାନେ 26 ମେରୁ ଆପ୍ଲାଏ କରିଥିଲେ, 29, 26 ମେରୁ ଆପଣମାନେ 29 ଜୁନ୍ ତକ୍ ଆପଣଙ୍କ ଯେଉଁ ଅନଲାଇନ୍ ଡେଟ୍ଟି ଚାଲିଥିଲା, ତ ସେଟା ରହିଲା କି ଆପଣମାନଙ୍କ ସରି ସାରିଲାଣି ବର୍ତ୍ତମାନ। ଏବେ ବର୍ତ୍ତମାନ ଆପଣଙ୍କ ଆସିବାକୁ ଯାଉଛି ଫାର୍ଷ୍ଟ ସିଲେକ୍ସନ୍। ତ ଫାର୍ଷ୍ଟ ସିଲେକ୍ସନ୍ରେ ଆପଣମାନେ ଯେଉଁ କଲେଜ ମାନଙ୍କୁ ଦେଇଛନ୍ତି, first selection, second selection, third selection, ତ ସେଇ କଲେଜ ମାନଙ୍କରେ ଆପଣମାନଙ୍କୁ ଆଡ଼ମିସନ୍ କଲେ ଫିସ୍ ଦେବାକୁ ପଡ଼େ। କିନ୍ତୁ ଏ ବର୍ଷ ଶ୍ରୀ ମୋହନ ଚରଣ ମାଝୀ, ଆମ ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ଓଡ଼ିଶାର, ସେମାନେ କହିଛନ୍ତି କି ଏ ବର୍ଷ କୌଣସି ଛାତ୍ରଛାତ୍ରୀଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ, ଆଡ଼ମିସନ୍ ଫିସ୍। ତ କ'ଣ ରହିଲା ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଭିଡ଼ିଓ ଜାଣିବା। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଅପଡେଟ୍ ଆସିବ, ଆପଣମାନଙ୍କୁ ଜଣେଇବେ। ତ ଚାଲନ୍ତୁ ଦେଖିବା। ତ କେଜିରୁ ପିଜି ଯାଏଁ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମାନେ କ'ଣ ବୁଝିଲେ କି କେଜିରୁ ପିଜି ଯାଏଁ, ପ୍ରଥମରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ମିଳିବ ବୋଲିକି କୁହାଯାଇଛି। ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମାନେ ଦେଖନ୍ତୁ, ଗୋଟେ ପିଲା ପ୍ରଥମେ ତ ପ୍ରଥମ ଠାରୁ ଯାଇକି ମେଟ୍ରିକ ପର୍ଯ୍ୟନ୍ତ ଭଲରେ ପଢ଼େ, ମୋ ହିସାବରେ ସରକାରୀ ସ୍କୁଲରେ ପଢ଼ିପାରେ। ସେ ପଢ଼େ ଆଉ ତାଙ୍କୁ ସବୁ ଜିନିଷ ଫ୍ରି ରହିଥାଏ। ମୋ ହିସାବରେ କମ୍ ଟଙ୍କା ମିଳିଥାନ୍ତି, କମ୍ ଟଙ୍କା ଲାଗିକି ଫ୍ରିରେ ଡ୍ରେସ୍ ଫ୍ରେସ୍ ମିଳିକି, ବହିପତ୍ର ସବୁ ମିଳି ମୁଳାକି ସବୁ ଫ୍ରିରେ ପଢ଼େ, ଖାନା ପିନା, ଏମଡିଏମ୍ ସବୁ ମିଳିକି। ହେଲେ କ'ଣ ହୁଏ ନା, ଯେତେବେଳେ ସେ 10th କ୍ଲାସ୍ଟି ପାସ୍ କରେ, ତାପରେ ଯେଉଁ ପ୍ଲସ୍ ଟୁକୁ ଯାଏ, ସେ ପ୍ଲସ୍ ଟୁରେ ତାକୁ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼େ। ମାନେ କଲେଜ ଅନୁସାରେ କେଉଁ କଲେଜରେ 10,000, କେଉଁ କଲେଜରେ 6,000, କେଉଁ କଲେଜରେ 15,000, ଏମିତି କଲେଜ ହିସାବରେ ସେମାନଙ୍କୁ ଫିସ୍ ଦେବା, ଆଡ଼ମିସନ୍ ଫିସ୍ ଦେବାକୁ ପଡ଼େ। ଆଉ ବିଭିନ୍ନ ବିଭିନ୍ନ ଚାର୍ଜ ରହିଛି ସେମିତି। ତ ତାକୁ ଧ୍ୟାନରେ ରଖିକି, ଏହାକୁ ଧ୍ୟାନରେ ରଖିକି ସରକାର କହିଛନ୍ତି କି ଏମିତି ଯେଉଁ ଫିସ୍ ପାଇଁ ଅଧେ ପିଲା ପଢ଼ନ୍ତି, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପଢ଼ିବା, ସେକେଣ୍ଡ ଇୟର୍ ଯେତେବେଳେ ଟଙ୍କା ନ ହେବ, ସେତେବେଳେ ସେମାନେ କଲେଜ ପଢ଼ା ଛାଡ଼ି ଦିଅନ୍ତି। ତ ଏହାକୁ ହ୍ରାସ କରିବା ପାଇଁ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୌଣସି ଛାତ୍ରଛାତ୍ରୀ ଯେପରିକି ଆର୍ଥିକ ଅବସ୍ଥାର ଶିକ୍ଷାରେ ଦୂରେ ନ ରହିବେ, ସେଥିପାଇଁ ଏହି ଯୋଜନା କରାଯାଇଛି। ଚଳିତ ବର୍ଷ ଅର୍ଥାତ୍ 26-27ରୁ ଏହି କାର୍ଯ୍ୟ କରିବ। ରାଜ୍ୟ କ୍ୟାବିନେଟ୍ର ଆଠଟି ବିଭାଗରୁ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମୋହର ଉପରେ ମୋହର ପଡ଼ିଛି। ତାପରେ ରହିଲା କି ଆଡ଼ମିସନ୍ କରିସାରିଥିଲେ ଟଙ୍କା ଫେରାଇ ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଆଜି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଅନୁଯାୟୀ ଚଳିତ ବର୍ଷ ଏତିକି ଲାଗୁ ହେବ। ସେହି ଆଧାରରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ବର୍ଷ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବା, ଆଡ଼ମିସନ୍ ଟଙ୍କା ପିଲାମାନଙ୍କୁ କଲେଜ ଫେରାଇବେ। ମାନେ ଦେଖନ୍ତୁ, ଆଡ଼ମିସନ୍ କରିସାରିଥିଲେ ଟଙ୍କା ଫେରାଇ ଫେରି ପାଇବେ ଛାତ୍ରଛାତ୍ରୀ। ମାନେ ଏହା ହେଉଛି ପ୍ଲସ୍ ଥ୍ରୀ ପିଲାମାନଙ୍କ ପାଇଁ। ଦେଖ, ପ୍ଲସ୍ ଟୁରେ ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଡ଼ମିସନ୍ ହୋଇନାହିଁ। ପ୍ଲସ୍ ଥ୍ରୀ ପିଲାମାନେ ଯେଉଁମାନେ କି ଆଡ଼ମିସନ୍ ଅଲରେଡ଼ି କରିସାରିଲେଣି, ସେମାନଙ୍କୁ ଟଙ୍କା ଫେରାଇବା ପାଇଁ କୁହାଯାଉଛି। ମାନେ ଦେଖନ୍ତୁ, କଲେଜ ଆଡ଼ମିସନ୍ ଟଙ୍କା ପିଲାମାନଙ୍କୁ କଲେଜ ମାନେ ଫେରାଇବେ। ହେଲା, ଏଟା ତ ପ୍ଲସ୍ ଟୁ ପିଲାମାନେ ତ ଆଡ଼ମିସନ୍ ବର୍ତ୍ତମାନ କରିନାହାନ୍ତି, ତ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ହେଲା। ପ୍ଲସ୍ ଥ୍ରୀ ପିଲାମାନେ ଟଙ୍କା ଫେରାଇ ପାଇବେ, ଯେମିତିକି ଆଡ଼ମିସନ୍ କରିସାରିଲେଣି ଅଲରେଡ଼ି। ଆଉ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଶିକ୍ଷା ଅନୁଯାୟୀ ଚଳିତ ବର୍ଷରେ ଲାଗୁ ହେବ। ମାନେ ପ୍ରଥମ ଯେତେବେଳେ ଆପଣମାନେ ଶିକ୍ଷା ଆରମ୍ଭ କରିବେ, ପ୍ରଥମ ଠାରୁ ଆପଣଙ୍କ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏହା ଲାଗୁ ହେବ ବୋଲିକି କୁହାଯାଇଛି। କେବଳ ସେତିକି ନୁହେଁ, କଲେଜ ମାନଙ୍କ ମନ ଇଚ୍ଛା ଯେଉଁ ଆଡ଼ମିସନ୍, କଲେଜ ମାନେ ଯେଉଁ ମନ ଇଚ୍ଛା ଆଡ଼ମିସନ୍, ମନ ଇଚ୍ଛା ଆଡ଼ମିସନ୍ ଫିଜ୍କୁ ବଢ଼ାଇ ପାରିବେନି। ଏ ନେଇ ପୂର୍ବରୁ କଲେଜ ଗୁଡ଼ିକରେ ସରକାରମାନଙ୍କୁ ଆଡ଼ମିସନ୍ ବାବଦରେ ଅବଗତ କରିସାରିଛନ୍ତି। ଏହି ନିୟମ ମଧ୍ୟ ଗଣଶିକ୍ଷା ବିଭାଗରେ ପ୍ରଚଳିତ ହେବ ବୋଲି ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମାନେ ଆପଣମାନେ ଜାଣିଥିବେ କି ଗୋଟେ ଗୋଟେ କଲେଜ ଯେଉଁଟା ରହିଲା, ମନେକର ଏ ବର୍ଷ 2025ରେ ଅଛି, 2025ରେ ଫିଜ୍ ଅଛି 2000 ଟଙ୍କା, ସେମାନେ ରଖିଛନ୍ତି ଆଡ଼ମିସନ୍ ଫିସ୍। ତ ସେମାନେ 2026ରେ କ'ଣ କରିବେ କି ଆଉ ଏକ୍ସଟ୍ରା ଫିସ୍ ବଢ଼େଇକି ସେଟାକୁ 10,000 କରିଦେବେ। ମାନେ ଏପରି ମନ ଇଚ୍ଛା ସେମାନେ ଆଉ ତାକୁ ଟଙ୍କା ବଢ଼ାଇ ପାରିବେ ନାହିଁ। ସେଥିପାଇଁ ହିଁ ଏହି ନିଷ୍ପତ୍ତି ଗଣଶିକ୍ଷା, ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ କହିଛନ୍ତି କି ତାଙ୍କ ମନ ଇଚ୍ଛା ସେମାନେ କୌଣସି କଲେଜ 10,000, 15,000 ଟଙ୍କା ଏମିତି ବଢ଼ାଇ ପାରିବେ ନାହିଁ ବୋଲିକି ରହିଲା। ଆଉ ସବୁଠାରୁ ଏଥିରେ ମୁଖ୍ୟ ଜିନିଷଟି କ'ଣ ରହିଲା ଜାଣିଲେ କି? ସେଟା ହେଉଛି, କହିଛନ୍ତି କି ଏହି ଯୋଜନାର ଲାଭ କେବଳ ଯୋଗ୍ୟ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ପ୍ରଚଳିତ ନିୟମ ପାଠ୍ୟକ୍ରମ ଛାତ୍ରଛାତ୍ରୀ ମିଳିବ। ଆର୍ଥିକ ଦୁର୍ବଳ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ମାନେ ଏଥିରେ ଆପଣମାନେ ଗୋଟିଏ ଜିନିଷ ନୋଟିସ୍ କରନ୍ତି କି ଓନ୍ଲି ଗଭର୍ଣ୍ଣମେଣ୍ଟ କଲେଜ, ସରକାରୀ କଲେଜରେ କ୍ଷେତ୍ରରେ ହିଁ ଏହା ଲାଗୁ ହୋଇପାରିବ। ପ୍ରାଇଭେଟ କଲେଜରେ ଏହା ଲାଗୁ ହୋଇପାରିବ ନାହିଁ। ଦେଖ, ପ୍ରାଇଭେଟ କଲେଜ ତାଙ୍କ ନିଜ ମନ ଇଚ୍ଛା ସେମାନେ ଚାର୍ଜ ରଖନ୍ତି, 1.5 ଲକ୍ଷ, 50,000 ଏମିତି। ହେଲେ ସରକାରୀ କଲେଜରେ ଏହା ଲାଗୁ ହେବ। ଆଉ ଗୋଟିଏ କଥା ଏଥିରେ ଅଛି କି ଆର୍ଥିକ ଦୁର୍ବଳ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ଆର୍ଥିକ ଦୁର୍ବଳ ହେଲେ ତ ବୁଝା ଯାଇପାରିବନି, ହେଲେ ପଛୁଆ ବର୍ଗର ST, SC, OBC, ST, SC, OBC ଏମାନଙ୍କୁ କିଛିଟା ଫେସିଲିଟି ମିଳିବ। ଆଉ ଗୋଟିଏ କଥା କି ଆର୍ଥିକ ଦୁର୍ବଳ ଏମାନେ କେଉଁମାନଙ୍କୁ କାଉଣ୍ଟିଂ କରିବେ ଆର୍ଥିକ ଦୁର୍ବଳ, ସେ ନେଇ ମଧ୍ୟ ଏଥିରେ ଅପଡ଼େଟ୍ କିଛି ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେତେବେଳେ ଅପଡ଼େଟ୍ ଆସିବ, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖନ୍ତୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚାଇ ଦେବି। ତ ଆର୍ଥିକ ଦୁର୍ବଳ ମୋ ହିସାବରେ ସେମାନେ ଯାହାର ଇନକମ୍ ବର୍ଷକୁ 50,000ରୁ କମ୍, ଯେଉଁ ଫ୍ୟାମିଲିର ଇନକମ୍, ତ ସେମାନଙ୍କୁ ଏଥିରେ ସାମିଲ କରିପାରନ୍ତି। ତ ତା ନେଇ ଯଦି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ ତ ନିହାତି କରି ହିଁ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି, ତ ଲାଇକ୍ କରିଦିଅନ୍ତୁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Take care, bye bye.